ନକଲି ସୁନା ଦେଇ ବ୍ୟାଙ୍କକୁ ଲଗାଉଥିଲେ ଚୁନା। ଶେଷରେ ବନ୍ଧା ହେଲେ ଅଭିଯୁକ୍ତ। ନକଲି ସୁନା ଗହଣା ବନ୍ଧକ ରଖି 52,83,100 ଟଙ୍କାର ଋଣ ନେଇଥିବା 7 ଜଣଙ୍କୁ ଗିରଫ କରିଛି ସୁବର୍ଣ୍ଣପୁର ପୋଲିସ। ସ୍ଥାନୀୟ ବରୋଦା ବ୍ୟାଙ୍କରେ ଏହି ଠକେଇ ହୋଇଥିବା ନେଇ ସୋନପୁର ପୋଲିସ ନିକଟରେ ଅଭିଯୋଗ କରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ବ୍ୟାଙ୍କର ସିନିୟର ମ୍ୟାନେଜର ଅଭିଯୋଗ କରିବା ପରେ ସୋନପୁର ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହାର ତଦନ୍ତ କରିଥିଲା। ଏହି ନକଲି ସୁନା ବନ୍ଧକ ଘଟଣାରେ ସୋନପୁର ପୋଲିସ 7 ଜଣଙ୍କୁ ଗିରଫ କରିଛି। 6 ଅଭିଯୁକ୍ତ ସୁବର୍ଣ୍ଣପୁର ଜିଲ୍ଲାର ହୋଇଥିବା ବେଳେ ଜଣେ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଗିରଫ 7 ଜଣ ହେଲେ ଈଶ୍ୱର ସରାଫ, ସୁରେନ୍ଦ୍ର ସରାଫ, ଅଞ୍ଜନ ସାହ, ହଜାରୁ ସାହୁ, ଡାକ୍ତର ସେଠ, ରାମକୁମାର ମେହେର, ରାମଚନ୍ଦ୍ର ବଣିଆ ଓ ବଣିଆ ଜୟନାରାୟଣ ମହାରଣା। ଅଭିଯୁକ୍ତ ଈଶ୍ୱର ସରାଫ ପୂର୍ବରୁ ୟୁକୋ ବ୍ୟାଙ୍କରୁ ମଧ୍ୟ ନକଲି ସୁନା ଦେଇ 19 ଲକ୍ଷ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ଆଜି ସୋନପୁର ଥାନାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡା ସୂଚନା ଦେଇଛନ୍ତି। ସମସ୍ତ ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଆମର ଇଏ ଗୋଟିଏ କେସ୍ ଯେଉଁଥିରେ କି ଆମର ସୋନପୁରର ବ୍ୟାଙ୍କ ଅଫ୍ ବରୋଦା ବ୍ରାଞ୍ଚ ଏଇଥିରେ 2019ରୁ 2021 ଭିତରେ 2 ବର୍ଷ ଭିତରେ ପ୍ରାୟ 65ଟି ଫେକ୍ ଗୋଲ୍ଡ ଲୋନ୍, ମାନେ ପିତଳ ଦେଇକି ଲୋନ୍ ନେଇଥିଲେ, ଯେଉଁଟାକି ସୁନା ଋଣ ତାକୁ କରିଥିଲେ, ଯେଉଁଥିରେ 52,83,100 ଟଙ୍କା ଠକମାନେ ବ୍ୟାଙ୍କରୁ ଲୁଟି ନେଇଛନ୍ତି। ଏବଂ ଏଥିରେ 10 ଜଣ ଲୋନି ଏବଂ ଜଣେ ଗୋଲ୍ଡ ସ୍ମିଥ 11 ଜଣ ଅଛନ୍ତି ଏଥିରେ ଏକ୍ୟୁଜ୍। ଏଥିରୁ ଆମେ 7 ଜଣଙ୍କୁ ଗିରଫ କରିଛୁ, ଗୋଲ୍ଡ ସ୍ମିଥ ମଧ୍ୟ ତା ଭିତରେ ଅଛନ୍ତି। ଏବଂ ଆମେ ଏଥିରେ ଈଶ୍ୱର ଚନ୍ଦ୍ର ସରାଫ, ତାଙ୍କ ପୁଅ ସୁରେନ୍ଦ୍ର ସରାଫ, ଏମାନେ ସିଲାଟି ଗାଁର, ଅଞ୍ଜନ ସା ଏବଂ ହଜାରୁ ସାହୁ, ଡାକ୍ତର ସେଠ, ରାମଚନ୍ଦ୍ର ବଣିଆ, ଜୟନାରାୟଣ ମହାରଣା ଏବଂ ସ୍ୱର୍ଣ୍ଣକାର ଜୟନାରାୟଣ ମଣିଆ, ଏମିତି ହେଇକି ଏ ଲୋକମାନଙ୍କୁ ଆମେ ଗିରଫ କରିଛୁ, ଯେଉଁମାନେ କି ନକଲି ସୁନା ବା ପିତଳ ଦେଇ ବ୍ୟାଙ୍କରୁ ଗୋଲ୍ଡ ଲୋନ୍ ନେଇଥିଲେ। ଏବଂ ଏଇ ଯେଉଁ ସୁନାରୀ ଯିଏ ଗୋଲ୍ଡ ସ୍ମିଥ, ସିଏ ତାଙ୍କ ପାଇଁ ନକଲି ସାର୍ଟିଫିକେଟ୍ ଏରେଞ୍ଜ କରିଥିଲେ ଏବଂ ସେଇ ସାର୍ଟିଫିକେଟ୍ ଜରିଆରେ ବ୍ୟାଙ୍କ ତାଙ୍କୁ ଲୋନ୍ ଦେଇଥିଲେ। ବର୍ତ୍ତମାନ ଆମେ ସବଜେକ୍ଟ ଟୁ ଭେରିଫିକେସନ୍ ଆଣ୍ଡ ଇଣ୍ଟ୍ରୋଗେସନ୍ ଅଫ୍ ଦି ବ୍ୟାଙ୍କ ଅଫିସିଆଲ୍ସ, ଆମେ ତାକୁ ଦେଖିବୁ ଯେ କୌଣସି ବ୍ୟାଙ୍କ କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ। ଏବଂ ଆଜି ଯେଉଁମାନଙ୍କୁ ଗିରଫ କରାହେଇଛି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଆଜି 7 ଜଣଙ୍କୁ କୋର୍ଟ ଚାଲାଣ କରାଯିବ।